ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁ କୁକିଂ ଷ୍ଟାଇଲ୍କୁ। ଦେଖନ୍ତୁ, ମୁଁ ଆଜି ବିରି ଚାଉଳରେ ଏକ ପିଠା ପ୍ରସ୍ତୁତି କରୁଛି। ବିରି ଚାଉଳର ପିଠା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଦେଖନ୍ତୁ। ମୁଁ ଏଇ କପ୍ଟିର 2 କପ୍ ଚାଉଳ ନେଇଛି, 1 କପ୍ ବିରି ନେଇଛି, 1.5 କପ୍ ଗୁଡ଼ ମୁଁ ନେଇଛି, 1 ନଡ଼ିଆ ନେଇଛି, ବାଦାମ କିଛି ମୁଁ ରଖିଛି, ଆଉ ଅଦା ଗୋଲମରିଚ ମୁଁ କିଛି ରଖିଛି, ତାକୁ ଛେଚିକି ତା ଦେହରେ ପକାଇବା ପାଇଁ। ଦେଖନ୍ତୁ ନେଇଥିବା ସାମଗ୍ରୀ ସବୁ। ମୁଁ 4 ଘଣ୍ଟା ହେଇଗଲାଣି ମୁଁ ବିରି ଚାଉଳ ବତୁରାଇଥିଲି। ନଡ଼ିଆଟିକୁ କୋରି ନେବା, କିଛି କିଛି କାଟିକି ଖଣ୍ଡ ଖଣ୍ଡ କରିକି କିଛି ପକାଇବା। ଦେଖନ୍ତୁ ଗୁଡ଼ଟାକୁ ମୁଁ ଆଗରେ ଦେଇଦେଉଛି। ତାପରେ ନଡ଼ିଆ ଗୁଣ୍ଡ, ଯେଉଁ ଅଧା ଗୁଣ୍ଡ କରିକି ମୁଁ ରଖିଥିଲି, ତାକୁ ମୁଁ ଦେଇଦେଉଛି। କାଟିକି ରଖିଥିଲି କିଛି ନଡ଼ିଆ, ତାକୁ ବି ଦେଇଦେଉଛି। ତାପରେ ଅଦା, ମରିଚ, ଲୁଣ ତାପରେ ମୁଁ ଦେଇଦେଉଛି। ଅଳ୍ପ ଟିକେ ଲୁଣ ଦେବେ, ତାପରେ ବାଦାମ ମୁଁ କିଛି କାଟିକି ରଖିଥିଲି, ସେ ବାଦାମ କିଛି ତା ଉପରେ ଦେଇଦେବି। ଦେଖନ୍ତୁ ତାକୁ ଭଲ ଭାବରେ ମିକ୍ସ କରିନେବା, ଭଲ ଭାବରେ ଗୁଡ଼ ସହିତ ଯେମିତି ଆଣଟି ପୁରା ଭଲ ଭାବରେ ମିଶିଯିବା ଦରକାର। କାହିଁକିନା ନ ମିଶିବ ଯଦି ଗୋଟେ ଜାଗାରେ ମିଠା ଲାଗିବ, ଗୋଟେ ଜାଗାର ଫସ୍କା ଲାଗିବ, ଖାଇବା ପାଇଁ ଏତେ ଟେଷ୍ଟ ଲାଗିବନି। ଗୁଡ଼ଟି ଭଲ ଭାବରେ ମିଶିଗଲେ ପିଠାଟି ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖନ୍ତୁ ମୁଁ ତାକୁ ଭଲ ଭାବରେ ଫେଣ୍ଟି ନେଉଛି। ଦେଖନ୍ତୁ ମୁଁ ତ ସବୁ ଭଲ ଭାବରେ ଫେଣ୍ଟି ନେଲିଣି, ଆଉ ଏବେ ଫେଣ୍ଟି ଗଲାଣି, ଏବେ ମୁଁ ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ ଫେଣ୍ଟି ଯାଇଛି ପୁରା ଭଲ ଭାବରେ, ଦେଖନ୍ତୁ ପୁରା ଚାଉଳ, ଗୁଡ଼, ନଡ଼ିଆ ସବୁ ଭଲ ଭାବରେ ମିକ୍ସ ହେଇଯାଇଛି। ଦେଖନ୍ତୁ ଦେଖନ୍ତୁ ପୁରା ମିଶିଯାଇଛି ସବୁ, ଗୁଡ଼, ଚାଉଳ, ଚାଉଳ ବିରି ଚାଉଳ ଆଣ ସହିତ ନଡ଼ିଆ ସବୁ ମିଶିଯାଏ। ଦେଖନ୍ତୁ ତାପରେ କରେଇ ଗୋଟେ ମୁଁ ବସାଇ ଦେଇଥିଲି, ହାଲକା ଗରମ ହେଇଆସିଲାଣି। ତାପରେ ଦେହରେ ମୁଁ ଘିଅ କିଛି ଦେଇଦେଲି, ଆଉ ଭଲ ଭାବରେ କରେଇର ଚାରିପଟରେ ଘିଅଟାକୁ ଲଗାଇଦେବା, ଭଲ ଭାବରେ ଲଗାଇଦେଲି। ଆଞ୍ଚଟା ସବୁବେଳେ କମ୍ ରଖିଥିବେ, ବେଶୀ ଆଞ୍ଚ ହେଇଗଲେ ପିଠାଟି ପୋଡ଼ିଯିବ ଆମର, ସେଥିପାଇଁ ଆମକୁ ଆଞ୍ଚ କମ୍ ରଖି ପିଠାଟିକୁ ପ୍ରସ୍ତୁତ କରିବାର ଅଛି। ମୁଁ ଆଣ ଦେଇଦେଲି, ଦେଖନ୍ତୁ ଆଣ ଦେଇଦେଲି, ଏବେ ତା ଉପରେ ଘୋଡ଼ାଇ ଦେବା। 15 ମିନିଟ୍ ପରେ ମୁଁ ଢାଙ୍କୁଣୀଟିକୁ କାଢ଼ିଲି, ପୁରା ଧୀର ଆଞ୍ଚରେ ମୁଁ ଛାଡ଼ି ଦେଇଥିଲି। ଦେଖନ୍ତୁ ଗୋଟେ ପଟ ଆମର ପିଠା ହେଇଗଲାଣି, ତାକୁ ଏବେ ନଉଟାଇ ଦେବା।
ତାପରେ ୟା ଦେହରେ କିଛି ଟିକେ ଘିଅ ମୁଁ ଦେଇଦେଇଛି, ଅଳ୍ପ ଘିଅ ଦେଇଦେଲି। ପିଠା ମୋର ହେଇଗଲା। ତାପରେ ଆଉ ଯେଉଁ ଆଣୁଥିଲା ମୁଁ ଆଉ ପିଠା ତିଆରି କରିବା ପାଇଁ ମୁଁ ଘିଅ ଟିକେ ଦେଲି। ଆପଣଙ୍କ ଇଚ୍ଛାରେ ଆପଣ ଛୋଟ ଛୋଟ ସାଇଜ୍ରେ ବି କରିପାରିବେ, ବଡ଼ ସାଇଜ୍ରେ ବି ପିଠା କରିପାରିବେ। ବଡ଼ ସାଇଜ୍ ପିଠା କଲେ ବେଶୀ ସମୟ ଟିକେ ଲାଗିବ, ଛୋଟ ସାଇଜ୍ ପିଠା କଲେ ଟିକେ କମ୍ ସମୟ ଲାଗିବ। ମୁଁ ଆଉ ଯେଉଁ ଆଣୁଥିଲା ସବୁ ମୁଁ ସେଥିରେ ପିଠା ସବୁ ଛୋଟ ଛୋଟ ବଡ଼ ଏମିତି ପ୍ରସ୍ତୁତ କରିନେଇ ଦେଖନ୍ତୁ, ପିଠାର କଲର୍ ଟିକେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପିଠା ଟିକେ ନଉଟେଇ ଦେଲେ କେତେ ସୁନ୍ଦର ଲାଗୁଛି। ଯେହେତୁ ପିଠାର ଗୁଡ଼ ଦିଆଯାଇଛି, ଏ ପିଠା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଦେଖନ୍ତୁ ମୋର ପିଠାଟି ପ୍ରସ୍ତୁତ ହେଇଗଲା, ସବୁ ପିଠା ମୁଁ ପ୍ରସ୍ତୁତ କରିନେଇଛି। ଦେଖନ୍ତୁ ଯଦି ମୋର ଏଇ ପିଠା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନେ ଏହିପରି ଘରେ ତିଆରି କରିକି ଖାଆନ୍ତୁ, ରଜ ଆସୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କମେଣ୍ଟ ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି।